ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକୁ ଯାଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ମହାପ୍ରଭୁ ଲୋକନାଥଙ୍କର ମଧ୍ୟ ଦର୍ଶନ କରିବାକୁ ଯାଆନ୍ତୁ। କାରଣ ଜଣେ ଜଗତର ନାଥ ତ ଆଉ ଜଣେ ଲୋକମାନଙ୍କର ନାଥ। ଏଣୁ ଯେତେବେଳେ ମହାପ୍ରଭୁ ଲୋକନାଥଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି, ନିକଟରେ ଦେଖିବେ ଛୋଟ ଛୋଟ ପେଟ, ପିଠି, ପାଦ, ହାତ, ବେକ, ନାକ ଏମିତିକି ଶରୀରର ପ୍ରତ୍ୟେକ ଅଂଶ ଏଠାରେ ବିକ୍ରି ହେଉଥିବ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ ଯେକୌଣସି ସଦସ୍ୟଙ୍କର ଶାରୀରିକ ସମସ୍ୟା ବା ଯଦି କୌଣସି ସଦସ୍ୟଙ୍କ ପିଠି, ପେଟ, ଅଣ୍ଟା, ହାତ, ପାଦ, ବେକ କିମ୍ବା ନାକରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ନିଶ୍ଚିତ ରୂପରେ ଏହି ଲୋକନାଥଙ୍କ ମନ୍ଦିର ନିକଟରେ ବିକ୍ରି ହେଉଥିବା ଏହିସବୁ ଜିନିଷରୁ ଶରୀରର ଯେଉଁ ଅଂଶ ଯନ୍ତ୍ରଣା ହେଉଥିବ, ମାନସିକ କରି ବା ଯାଚଜ୍ଞା କରି ମହାପ୍ରଭୁ ଲୋକନାଥଙ୍କ ମନ୍ଦିରର ପାର୍ବତୀ ସାଗରରେ ପାଦ ପ୍ରକ୍ଷାଳନ କରି ମହାପ୍ରଭୁ ଲୋକନାଥଙ୍କୁ ଅର୍ପଣ କରନ୍ତୁ ଓ ନିଜର ମାନସିକ କଥାକୁ ଦୁଃଖର ସହ ଜଣାଇ ମୁଣ୍ଡିଆଟିଏ ମାରି ଓ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଦେଖିବେ ମହାପ୍ରଭୁ ଲୋକନାଥଙ୍କ ନିକଟରେ ଯାହା ସବୁ ମାନସିକ କରିଥିଲେ ସେସବୁ ଖୁବ୍ ଶୀଘ୍ର ପୂରଣ ହୋଇଯିବ ଏବଂ ଖୁବ୍ ଶୀଘ୍ର ଆପଣ ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବେ। ତେଣୁ ଦୟାକରି ଯେତେବେଳେ ବି ଶ୍ରୀକ୍ଷେତ୍ର ଯାଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ମହାପ୍ରଭୁ ଲୋକନାଥଙ୍କର ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଲୋକନାଥ।